ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଚନ୍ଦ୍ରଗ୍ରହଣ ବିଷୟରେ, ଯାହାକି ଏହି ଅକ୍ଟୋବର ମାସ 28 ତାରିଖ କୁମାର ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଅଛି। ଏହି ଭିଡ଼ିଓରେ ଆମେ ଜାଣିବା ଗ୍ରହଣ ଲାଗିବାର ସମୟ କେତେବେଳେ ରହିଛି, କେଉଁ ସମୟରେ ଗ୍ରହଣ ଲାଗିବ ଏବଂ କେଉଁ ସମୟରେ ସର୍ବମୋକ୍ଷ ହେବ ଏବଂ ଗର୍ଭବତୀ ମହିଳାମାନେ ସେହିଦିନ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ବନ୍ଧୁମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବନ୍ଧୁମାନେ, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୋଇଥାଏ। ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ, ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହିଅଛି। ଆସନ୍ତୁ ଜାଣିବା ସେହିଦିନ କେଉଁ ସମୟରେ ପାକତ୍ୟାଗ ବା ହାଣ୍ଡି ଛାଡ଼ ସମୟ ଲାଗୁ ହେବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଓ ସୂର୍ଯ୍ୟପରାଗର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ। ଏହି ଗ୍ରହଣ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଥାଏ, କାରଣ ଗ୍ରହଣ ଲାଗିଥିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧ ସମୟ ହେଉଛି 28 ଅକ୍ଟୋବର 2023 ଶନିବାର ଦିନ 2ଟା 32 ମିନିଟରୁ ଆରମ୍ଭ ହେବା ଏବଂ ରାତ୍ର 3ଟା 55 ମିନିଟରେ ଶେଷ ହେବ। ଯେହେତୁ ସୂତକ କାର୍ଯ୍ୟ ମଧ୍ୟରାତି ପର୍ଯ୍ୟନ୍ତ ରହୁଛି, ତେଣୁ ଏହା ରବିବାର, ଅର୍ଥାତ୍ 29 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମାନ୍ୟ ହେବ। ଏହି ସମୟରେ ଦେବନୀତି, ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଥାଏ। ସୂତକ କାର୍ଯ୍ୟ ସମାପ୍ତ ହେବା ପରେ ସ୍ନାନ କାର୍ଯ୍ୟ କରି ଚନ୍ଦ୍ରଦେବଙ୍କୁ ଦର୍ଶନ କଲା ପରେ ଆପଣମାନେ ଦେବନୀତି, ପୂଜା ଏବଂ ରନ୍ଧନ କାର୍ଯ୍ୟ ଓ ଶୁଭ କାର୍ଯ୍ୟ ସବୁ କରିପାରିବେ। ଏହି ସୂତକ କାର୍ଯ୍ୟ ଶିଶୁ, ବୃଦ୍ଧ ଓ ରୋଗୀମାନଙ୍କ ପାଇଁ ପାଳନୀୟ ନୁହେଁ। ଗ୍ରହଣ ଲାଗିବାର ସମୟ ହେଉଛି 28 ଅକ୍ଟୋବର ଶନିବାର ରାତି 11ଟା 32 ମିନିଟରେ ଆରମ୍ଭ ହେବ ଏବଂ ରାତ୍ର 3ଟା 55 ମିନିଟରେ ଶେଷ ହେବ। ହାଣ୍ଡି ଛାଡ଼ ସମୟ ରହିଛି ଶନିବାର ଦିନ 2ଟା 32 ମିନିଟରୁ। ତେଣୁ ଆପଣମାନଙ୍କୁ ଦିନ 2ଟା 32 ମିନିଟ ପୂର୍ବରୁ ସ୍ନାନ କାର୍ଯ୍ୟ, ଦେବନୀତି ଓ ଭୋଜନ କାର୍ଯ୍ୟ ସମାପ୍ତ କରିବା ପାଇଁ ପଡ଼ିବ ଏବଂ ଏହାପରେ ହାଣ୍ଡି ଛାଡ଼ ନୀତି କରିପାରିବେ। ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ କିପରି ସତର୍କତା ଅବଲମ୍ବନ କରିବେ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବାକୁ ପଡ଼ିଥାଏ। ଯେମିତିକି ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ଲାଗିବା ସମୟରେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ସିଲେଇ କରିବା ଉଚିତ ନୁହେଁ, ନହେଲେ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବା ଅନୁଚିତ, କାରଣ ଚନ୍ଦ୍ରଗ୍ରହଣ ଥିବା ସମୟରେ ଯଦି ଚନ୍ଦ୍ରର ଛାୟା ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିଥାଏ, ତେବେ ତାଙ୍କ ଗର୍ଭରେ ଥିବା ଶିଶୁଙ୍କ ଉପରେ ଶାରୀରିକ ଦୋଷ ଲାଗିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ଯିବା ଅନୁଚିତ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ ଓ କ'ଣ ନ କରିବେ। ନମ୍ବର 1, ଖାଦ୍ୟ ତିଆରି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ତିଆରି କାର୍ଯ୍ୟକୁ ଅଶୁଭ ମାନାଯାଇଥାଏ, କାରଣ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଅଶୁଦ୍ଧ ହୋଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧନ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 2, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, କାରଣ ଏହି ସମୟରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଏହା ଆମ ଶରୀରକୁ କୁପ୍ରଭାବ ପକାଇଥାଏ। ତେଣୁ ଚନ୍ଦ୍ରଗ୍ରହଣରେ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ନମ୍ବର 3, ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ ନିଷେଧ, କାରଣ ଏହାଦ୍ୱାରା ଆପଣଙ୍କୁ ଅନିଷ୍ଟ ହୋଇଥାଏ। ନମ୍ବର 4, ଚନ୍ଦ୍ରଗ୍ରହଣ ସମୟରେ ଦେବାଦେବୀ ପୂଜା ନିଷେଧ ଅଟେ, କାରଣ ଏହାଦ୍ୱାରା ଗୃହରେ ଦାରିଦ୍ର୍ୟତା ଲାଗି ରହିଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କରନ୍ତୁ ନାହିଁ ଏହି ସମୟ ଏବଂ ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଠାକୁର ଘରକୁ ବନ୍ଦ ରଖନ୍ତୁ। ନମ୍ବର 5, ଗ୍ରହଣ ଶେଷ ହେବା ପରେ ସ୍ନାନ କରି ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ଏବଂ ନିଜ ଘରକୁ ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରିବା ଉଚିତ। ଏହାପରେ ଦେବାଦେବୀ ପୂଜା ଏବଂ ରନ୍ଧନ କାର୍ଯ୍ୟ କରିପାରିବେ। ନମ୍ବର 6, ଚନ୍ଦ୍ରଗ୍ରହଣ ସମୟରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଏହି ସମୟରେ ଭଗବାନଙ୍କୁ ଜପ କରନ୍ତୁ। ଏହାଦ୍ୱାରା ଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରରୁ ଆସୁଥିବା ଛାଇ କ୍ଷତିକାରକ ଅଟେ। ତେଣୁ ଗ୍ରହଣ ସମୟରେ ଘରର ସମସ୍ତ କବାଟ ଝରକା ବନ୍ଦ କରିଦିଅନ୍ତୁ। ନମ୍ବର 7, ଚନ୍ଦ୍ରଗ୍ରହଣ ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ନମ୍ବର 8, ଗ୍ରହଣ ସମୟରେ କୌଣସି ଗଛରୁ ପତ୍ର, ଫୁଲ ଓ ଫଳ ତୋଳିବା ଉଚିତ ନୁହେଁ। ନମ୍ବର 9, ଚନ୍ଦ୍ରଗ୍ରହଣ ସମୟରେ ନଖ ଓ ଚୁଟି କାଟିବା ଅନୁଚିତ। ନମ୍ବର 10, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।